ନୂଆପଡ଼ା ଜିଲ୍ଲାର ଚାଷୀଙ୍କ ଟୋକନ ଲାଭ ହୋଇଥିବା ଏବଂ ପୁନଃ ନବୀକରଣ ମଣ୍ଡିରୁ ଧାନ ନ ଉଠାଇବାକୁ ଦାବି ଏବେ ଜୋର ଧରିଛି। ଏନେଇ ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଜିଲ୍ଲାପାଳଙ୍କ ଅଫିସର ମୁଖ୍ୟ ଗେଟ୍ ସମ୍ମୁଖରେ ଧାନ ବସ୍ତା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି। ବିଭିନ୍ନ ମଣ୍ଡିରେ 3,573 ଜଣ ଚାଷୀଙ୍କ ଟୋକନ ଅବଧି ସରିଯାଇଥିବା ବେଳେ 17,04,314 ବସ୍ତା ଧାନ ପଡ଼ି ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଚାଷୀ ଯୋଗ ଦେଇଛନ୍ତି। ଯଦି ଜିଲ୍ଲାର ସମସ୍ତ ମଣ୍ଡିରୁ ପଡ଼ି ରହିଥିବା ଧାନ ଖୁବ୍ ଶୀଘ୍ର ଉଠା ନଯାଏ ତାହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।